Voters Today, Odisha's fastest growing web news channel. Purira Jubo Sanskutiko Onustan Jatio Jubo Samunuti Kendra Pokeru Protek Borso Bori Asanta Borso Glory Fest Guejar Kodiro Ropio Jointi Usaba Asanta January Choru Baratari Pojato Satodino Bepi Mahasoma Re Palano Korajibo Ethere Bharat Borsoro Bibino Rajero Biso Bidano Mahabidalu Eko Hoja Chatra Chatriko Nirmontono Korajaichi Eropio Jointi Usabare Odisha Rajapalo and ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଝାଡ଼ଖଣ୍ଡ ରାଜ୍ୟପାଳ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଚଳଚ୍ଚିତ୍ର ଅଭିନେତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏନେଇ ପରିଚାଳନା କମିଟିର ଅଧ୍ୟକ୍ଷ ତଥା ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି ଗ୍ଲୋରି ଫେଷ୍ଟ ସିଲଭର ଜୁବୁଲି 25ତମ କାର୍ଯ୍ୟକ୍ରମ ହେବ 2020ର ପ୍ରଥମ କାର୍ଯ୍ୟକ୍ରମ ଫଙ୍କସନ୍ ପୁରୀରେ ଜଗନ୍ନାଥ ଧାମରେ ନୂଆ ବର୍ଷରେ ଯୁବକ ମାନଙ୍କୁ ନେଇକରି ଏବଂ ବିଶେଷ କରି ଭାରତବର୍ଷରୁ ବିଭିନ୍ନ ୟୁନିଭର୍ସିଟିରୁ ଆମ ରାଜ୍ୟର ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନଙ୍କୁ ନେଇକରି କାର୍ଯ୍ୟକ୍ରମ ହେବ ଏଇଟା କେବଳ ଯୁବକମାନଙ୍କୁ ନେଇକରି ମହୋତ୍ସବ ଯୁବ ମହୋତ୍ସବ 6 ତାରିଖରୁ 12 ତାରିଖ ହେବ ଖାଲି ଯେ ପାଠପଢ଼ା ସାଙ୍ଗରେ ବର୍ଷକୁ ଥରେ ସବୁ ପିଲାଙ୍କୁ ନେଇକି ତାଙ୍କର ଯେଉଁ ପ୍ରତିଭା ଅଛି ତାକୁ କେମିତି ବିକଶିତ କରାହେବ ଏବଂ ପିଲାଙ୍କ ମନରେ ଗୋଟେ ଆଗ୍ରହ ଆସିବ ସମାଜ ପ୍ରତି ଏକୁ ନେଇକରି ଏଇ ଫଙ୍କସନ୍ କରାଯାଇଥିଲା ଆମ ପୁରୀର ଯୁବକମାନେ କରିଥିଲେ 25 ବର୍ଷ ତଳେ ତାହା ଆଜି 25 ବର୍ଷରେ ପାଳନ କରିବାକୁ ଯାଉଛି 25ତମ ଗ୍ଲୋରି ଫେଷ୍ଟ 2020-2020ର ଏ ବର୍ଷ ରୌପ୍ୟ ଜୟନ୍ତୀ ମହୋତ୍ସବ ଆସନ୍ତା ଜାନୁଆରୀ 6 ତାରିଖଠାରୁ 12 ତାରିଖ ପର୍ଯ୍ୟନ୍ତ ପୁରୀ ସହରରେ ମହାସମାରୋହରେ ପାଳନ ହେବାକୁ ଯାଉଛି ଏଥିରେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ 1000 ଛାତ୍ରଛାତ୍ରୀ ଏ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 6 ତାରିଖ ଦିନ ସନ୍ଧ୍ୟାବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରଠାରୁ ଏକ ବିଶାଳ ରାଲି ଛାତ୍ରଛାତ୍ରୀଙ୍କ ବିଶାଳ ରାଲି ପୁରୀର ନାଗା ମେଢ଼ ସଂସ୍କୃତି ସହିତ ମୁକ୍ତାଶ ରଙ୍ଗମଞ୍ଚଠାରେ ପହଞ୍ଚିବ ଏବଂ ସେଠି ଏ କାର୍ଯ୍ୟକ୍ରମକୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ମହୋଦୟାକୁ ଉଦ୍ଘାଟନ କରିବେ ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ମାନବ ସମ୍ବଳ ମନ୍ତ୍ରୀ ରମେଶ ପ୍ରଖ୍ୟାତ ନିଶଙ୍କ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି ଏବଂ ତାପରେ 7-8-9 ଜାନୁଆରୀ 7-8-9 ପୁରୀ ପୌରସଦନଠାରେ ବିଭିନ୍ନ 25 ଗୋଟି ପ୍ରତିଯୋଗିତା ଅନୁଷ୍ଠିତ ହେବ ଏବଂ ଏହି 25 ଗୋଟି ପ୍ରତିଯୋଗିତା ପରେ ଜାନୁଆରୀ 10 ତାରିଖ ଦିନ 94 ମସିହାଠାରୁ ଆରମ୍ଭ ହୋଇଥିବା ଗ୍ଲୋରି ଫେଷ୍ଟ ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କର ଭୂମିକା ରହିଛି ଯେଉଁମାନଙ୍କ ସାହାଯ୍ୟ ସହଯୋଗ ବଳରେ ଆମେ ଠିଆ ହୋଇପାରିଛୁ ସେମାନଙ୍କୁ ଗୋଟେ ଫେଲିସିଏସନ୍ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡର ରାଜ୍ୟପାଳ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ମଧ୍ୟ ଭାଗ ନେବାର କାର୍ଯ୍ୟକ୍ରମ ରହିଛି ଏବଂ ତତ୍ସହିତ ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଜାନୁଆରୀ 11 ତାରିଖ ଦିନ ଏହାର ପୁରସ୍କାର ବିତରଣ ଉତ୍ସବ ସେହି ପୁରୀ ବେଳାଭୂମିଠାରେ ଅନୁଷ୍ଠିତ ହେବ ଯେଉଁଥିରେ କି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ତତ୍ସହିତ ପୁରୀର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ଶିକ୍ଷାମନ୍ତ୍ରୀ ରାଜ୍ୟ ଶିକ୍ଷାମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏବଂ ଅନ୍ୟାନ୍ୟ ଅତିଥିମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ସେହିପରି ଭାବରେ ଜାନୁଆରୀ 12 ତାରିଖ ଦିନ ଏହାର ଉଦ୍ଯାପନୀ ସନ୍ଧ୍ୟା ଏବଂ 12 ତାରିଖ ଦିନ ଉଦ୍ଯାପନୀ ସନ୍ଧ୍ୟାରେ ଆମର ସକାଳବେଳା ଜାତୀୟ ଯୁବ ଦିବସ ଅବସରରେ ଆମେ ସକାଳବେଳା ଏକ ଗଣ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ରଖିଛୁ ବେଳାଭୂମିଠାରେ ଯାହାକି ଆମର ବିଧାୟକଙ୍କ ନେତୃତ୍ୱରେ ଦିଗବାଣୀ ଖୁଣ୍ଟିଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଏକ ଗଣ ସଫେଇ କାର୍ଯ୍ୟକ୍ରମ ରହିଛି ଏବଂ ତତ୍ସହିତ ସେହିଦିନ ସନ୍ଧ୍ୟାରେ ଜଣେ ବମ୍ବେର ପଛତପଟ ଗାୟକଙ୍କୁ ନେଇ ବଲିଉଡ୍ ନାଇଟ୍ ଯେଉଁଟାକି ହେବ ଏବଂ ସେଥିରେ ଆମର ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ତତ୍ସହିତ ଆମର କେନ୍ଦ୍ର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ପଟେଲ ଏବଂ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଏବଂ ତତ୍ସହିତ ଆମର ଭାରତୀୟ ଜନତା ପାର୍ଟିର ଜାତୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ହରପ୍ରସାଦ ବିଶ୍ୱଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ